ଶାରଦୀୟ ନବରାତ୍ରିର ଅଷ୍ଟମୀ ତିଥିରେ ମା ଦୁର୍ଗା ମହାଗୌରୀ ରୂପରେ ପୂଜା ପାଆନ୍ତି। ମହାଗୌରୀଙ୍କ ଅର୍ଥ ଯିଏ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ପ୍ରକାଶମୟ, ଶାନ୍ତ, ପୂର୍ଣ୍ଣତଃ କରୁଣାର ସ୍ୱରୂପ, ବରଦାୟିନୀ ଏବଂ ସର୍ବକାମନା ପୂର୍ଣ୍ଣକାରିଣୀ ଜଗତ ଜନନୀ, ଦେବୀ ସମ୍ପୂର୍ଣ୍ଣ ଗୌରବର୍ଣ୍ଣ, ଯାହାଙ୍କୁ ଶଙ୍ଖ, ଚନ୍ଦ୍ର ଏବଂ କୁନ୍ଦ ପୁଷ୍ପର ରଙ୍ଗ ସହିତ ତୁଳନା କରାଯାଏ। ପୁରାଣ କଥା ଅନୁସାରେ ଭଗବାନ ଶିବଙ୍କୁ ପତି ରୂପରେ ପାଇବା ପାଇଁ ଦେବୀ କଠୋର ତପସ୍ୟା କରିଥିଲେ। ଅନ୍ନଜଳ ତ୍ୟାଗ କରି ସାଧନା କରିବା ଫଳରେ ତାଙ୍କ ଶରୀରର ରଙ୍ଗ ମଳିନ ଅର୍ଥାତ୍ କଳା ପଡ଼ିଯାଇଥିଲା। ସେ ଶାରୀରିକ ଭାବେ ଦୁର୍ବଳ ହୋଇପଡ଼ିଥିଲେ। ଶିବଙ୍କୁ ପ୍ରସନ୍ନ କରିବା ପରେ ମା ନିଜ ସ୍ୱାସ୍ଥ୍ୟ ଏବଂ ସ୍ୱରୂପକୁ ପୁନଃପ୍ରାପ୍ତି ପାଇଁ ପୁନର୍ବାର ତପସ୍ୟା କଲେ। ଏହି ତପସ୍ୟା ପରେ ମା ପବିତ୍ର ଗଙ୍ଗା ନଦୀରେ ସ୍ନାନ କଲେ। ତାଙ୍କ ଶରୀରରୁ କଳାବର୍ଣ୍ଣ ଚାଲିଯାଇ ସେ ସମ୍ପୂର୍ଣ୍ଣ ଗୌରବର୍ଣ୍ଣ ଧାରଣ କଲେ। ମା ଦୁର୍ଗାଙ୍କ ଏହି ମହାଗୌରୀ ସ୍ୱରୂପକୁ ଅନ୍ନପୂର୍ଣ୍ଣା, ଐଶ୍ୱର୍ଯ୍ୟ ପ୍ରଦାୟିନୀ, ଚୈତନ୍ୟମୟୀ ମଧ୍ୟ କୁହାଯାଏ। ମାଆଙ୍କୁ ଏହି ରୂପରେ ପୂଜା କରିବା ଦ୍ୱାରା ଶାରୀରିକ କ୍ଷମତା ବିକଶିତ ହେବା ସହ ମାନସିକ ଶାନ୍ତି ମିଳେ।